ଆଗକୁ ଦେଖନ୍ତୁ, କିଛି ଏମିତି ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଉଠିଲି, ବ୍ରସ୍ ଧରି ଦାନ୍ତ ଘଷିବାକୁ ବାହାରି ପଡ଼ିଲି। ବ୍ରସ୍ କରିସାରି ବହି ଧରି ବସି ପଡ଼ିଲି ଏବଂ ପାଠ ପଢ଼ିଲି। ଏହାପରେ ମୁଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ ଆନାଲିସିସ୍ କଲି। मतलब वो अलग ही लेवल का बंदा था। ଏହାପରେ ବାଲକୋନି ଆଡ଼େ ବୁଲି ଆସିଲି। ଆସିଲା ବେଳକୁ ଟେବୁଲଟା ପୁରା ଅସଜଡ଼ା ହୋଇଥିଲା। କିଛି ସମୟ ଲାଗିଲା, କିନ୍ତୁ ଟେବୁଲଟାକୁ ସଜାଡ଼ି ଦେଲି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଦେଖନ୍ତୁ। अरे साला, ये सब कैसे सीख गया? ଏହାପରେ ମୁଁ ଟିକେ ଭିଡ଼ିଓ ଏଡିଟିଂ କଲି। बहुत तेज हो रहा है। ଏଡିଟିଂ କରିସାରିଲା ପରେ ଦୋକାନ ଗଲି ଗୋଟେ ପେପର ବୋଟ ଆଣିବାକୁ। ବେଳେ ଟିକେ ଗାଡ଼ିରେ ଦେଖିକି ଆସିଲି, କିନ୍ତୁ ଗୋଟେ କୁକୁର ଶୋଇଥିଲା ଗାଡ଼ି ତଳେ। ଦୋକାନରୁ ଆସି ଗାଧେଇ ଗଲି। ଗାଧେଇକି ଆସିଲା ପରେ ଟିକେ ଫୋନ କେଞ୍ଚିଲି। मतलब वो अलग ही लेवल का बंदा था। ଏଟା କାଲି ମୁଁ ନିଜେ ବନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଭଲ ହେଇଛି ତ? ତାପରେ ଖାଇବାକୁ ବସିଲି। ଦେଖନ୍ତୁ କଣ ହେଇଛି ସାଙ୍ଗମାନେ। अरे साला। ତାପରେ ଟିକେ ଗୀତ ଶୁଣିଲି। ଆଜିର ବ୍ଲଗରେ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।